ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ତ୍ରିରୁଜଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ନିଆରା ଢଙ୍ଗରେ ବଣଭୋଜି ମାଧ୍ୟମରେ କୋଭିଡ୍ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବଣଭୋଜି କରି ସମ୍ବର୍ଦ୍ଧନା ସଭା କରିବାର କାରଣ, ସମସ୍ତ ପଞ୍ଚାୟତ କୋଭିଡ୍ ସମୟରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଜିଆରଏସ୍ ପିଓ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧନା କରିବା। ସେଠାରେ ଦାନଗଦୀ ବ୍ଲକ ଏରିଆର ବୁଧରା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଲାମ ରସୁଲୁର ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତର ପିଓ ଜିଆରଏସ୍ ମାନେ କୋଭିଡ୍ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ପାଇଁ ସଂଘର୍ଷ କରିଥିବାରୁ ସେଥିପାଇଁ ତ୍ରିରଙ୍ଗା ସରପଞ୍ଚ ସମ୍ବର୍ଦ୍ଧନା କରିଥିଲେ। ଏହି ବଣଭୋଜି ଅନୁଷ୍ଠିତ ହୋଇଥିଲା ନିକଟସ୍ଥ କିଆପଦା ଜଙ୍ଗଲ ପାଖରେ। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦାନଗଦୀ ବ୍ଲକର ବିଜେପି ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ, ବ୍ୟାସନଗର କଲେଜର ଅଧ୍ୟାପକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ତ୍ରିଜଙ୍ଗା ସରପଞ୍ଚ କାହ୍ନୁଚରଣ ଦାସ, ବୁଧରା ସ୍କୁଲ ପ୍ରଧାନ ଶିକ୍ଷକ କିଆପଦା ସରପଞ୍ଚ ଏଥିରେ ଯୋଗ ଦେଇଥିଲେ।